ଦେଶର ନିରାପତ୍ତା ବଡ଼ ନା ରାଜନୀତି ବଡ଼? ବିଏସ୍ଏଫ୍ର ଅଧିକାର କ୍ଷେତ୍ର ବଢ଼ାଇବାକୁ ନେଇ ବିରୋଧ କାହିଁକି? ଦେଶର ସୀମାରେ ନିରାପତ୍ତା ଓ ସୀମାପାର ଆତଙ୍କବାଦ, ଡ୍ରଗ୍ସ ଆଦି ଉପରେ ଅଙ୍କୁଶ ଲଗାଇବା ପାଇଁ ମୋଦି ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁସାରେ ଅନ୍ୟ ଦେଶ ସହ ଲାଗୁଥିବା ରାଜ୍ୟମାନଙ୍କର ବିଏସ୍ଏଫ୍ର ଅଧିକାର କ୍ଷେତ୍ରର ସୀମାଠାରୁ 15 କିଲୋମିଟର ବଢ଼ାଇ 50 କିଲୋମିଟର ଯାଏଁ କରିଦିଆଯାଇଛି। ବିଏସ୍ଏଫ୍ର ଅଧିନିୟମ 1968ର ଧାରା 139ର ଉପଧାରା 1 ଦ୍ୱାରା ପ୍ରଦତ୍ତ ଶକ୍ତିକୁ ପ୍ରୟୋଗ କରି କେନ୍ଦ୍ର ଗୃହ ମନ୍ତ୍ରାଳୟ ଏହି ପଦକ୍ଷେପ ଗ୍ରହଣ କରିଛି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ସୀମାଠାରୁ 50 କିଲୋମିଟର ମଧ୍ୟରେ ବିଏସ୍ଏଫ୍ ଏବେ ପାଟ୍ରୋଲିଂ, ସର୍ଚ୍ଚ ଅପରେସନ, ଗିରଫଦାରୀ ଓ ଜବତ କରିବା ଆଦି କାର୍ଯ୍ୟ କରିପାରିବ। ଏହା ପୂର୍ବରୁ ସ୍ଥାନୀୟ ରାଜ୍ୟ ପୁଲିସ୍ ସହ ମିଶି ତାଙ୍କର ସହଯୋଗରେ ଏହି କାମ କରିବାକୁ ପଡ଼ୁଥିଲା। ଆତଙ୍କବାଦୀଙ୍କ ସମ୍ପର୍କରେ କୌଣସି ଲିଙ୍କ୍ ହେଉ, ଡ୍ରଗ୍ସ ଚାଲାଣ ର୍ୟାକେଟ୍ ହେଉ ବା ଡ୍ରୋନ୍ ଜରିଆରେ ଅସ୍ତ୍ରଶସ୍ତ୍ର ଚାଲାଣ ହେଉ, ଏହିସବୁ କ୍ଷେତ୍ରରେ ବିଏସ୍ଏଫ୍ ନିଜେ ସିଧାସିଧା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। ଦେଶର ନିରାପତ୍ତାକୁ ସୁଦୃଢ଼ କରିବା ପାଇଁ ନିଆଯାଉଥିବା ଏହି ନିଷ୍ପତ୍ତିକୁ ସ୍ୱାଗତ କରିବା ପରିବର୍ତ୍ତେ ବିରୋଧ ଆରମ୍ଭ ହୋଇଯାଇଛି। କଂଗ୍ରେସ ଶାସିତ ରାଜ୍ୟ ପଞ୍ଜାବ ଓ ତୃଣମୂଳ କଂଗ୍ରେସ ଶାସିତ ରାଜ୍ୟ ପଶ୍ଚିମବଙ୍ଗ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ୍ ସିଂ ଚନ୍ନି ଓ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ହେଲେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏହାକୁ ସ୍ୱାଗତ କରି କହିଛନ୍ତି ଯେ ସୀମାବର୍ତ୍ତୀ ରାଜ୍ୟ, ବିଶେଷ ଭାବେ ପଞ୍ଜାବକୁ ଡ୍ରଗ୍ସ ଓ ଅନ୍ୟ ମାଧ୍ୟମରେ ଟାର୍ଗେଟ୍ କରୁଥିବା ପାକିସ୍ତାନର କାର୍ଯ୍ୟକଳାପକୁ ରୋକିବାରେ ଏହି ନିଷ୍ପତ୍ତି ସହାୟକ ହେବ। ବିଶ୍ୱର ବଡ଼ ବଡ଼ ଦେଶମାନଙ୍କରେ ଯେତେ ରାଜନୀତି ହେଉନା କାହିଁକି, ଉକ୍ତ ଦେଶମାନଙ୍କରେ ସୁରକ୍ଷା ଓ ନିରାପତ୍ତାକୁ ସବୁବେଳେ ରାଜନୀତିରୁ ଉର୍ଦ୍ଧ୍ୱ ରଖାଯାଇଥାଏ, କିନ୍ତୁ ଆମ ଦେଶରେ ଏହାର ଠିକ୍ ଓଲଟା ହୋଇଥାଏ। ଆପଣ କଳ୍ପନା କରନ୍ତୁ, ଯେକୌଣସି ସୀମାବର୍ତ୍ତୀ ରାଜ୍ୟରେ ଏପରି ସରକାର ଆସିଯାଏ ଯେ ନିର୍ବାଚନୀ ଲାଭ ପାଇଁ ଆତଙ୍କବାଦୀଙ୍କ ସହଯୋଗ କରିବାରେ ଲାଗିବ, ସଂଖ୍ୟାଲଘୁ ଭୋଟ୍ ହାସଲ କରିବା ପାଇଁ ପାକିସ୍ତାନ ସହ ମିତ୍ରତା କରିବ, ତେବେ ଏପରି ସ୍ଥିତିରେ କ'ଣ ହେବ ତାହା ବୁଝାପଡ଼ୁଛି। ଏଭଳି ସ୍ଥିତିରେ କଳ୍ପନା କରିବା କଷ୍ଟ ନୁହେଁ, କାରଣ ଯେତେବେଳେ ଜାମ୍ମୁ କାଶ୍ମୀରରୁ 370 ଉଚ୍ଛେଦ ହୋଇନଥିଲା ସେତେବେଳେ ଏହା ସ୍ପଷ୍ଟ ଦେଖାଯାଉଥିଲା। ଜାମ୍ମୁ କାଶ୍ମୀରରେ ସେନାର ଯବାନମାନେ କୌଣସି ଆଭ୍ୟନ୍ତରୀଣ ଗାଁରେ ଲୁଚି ରହିଥିବା ଆତଙ୍କବାଦୀକୁ ଧରିବାକୁ ଗଲାବେଳେ ସ୍ଥାନୀୟ ପୋଲିସ ଓ ପ୍ରଶାସନ ସହଯୋଗ କରୁନଥିଲେ ଓ ଆତଙ୍କବାଦୀଙ୍କୁ ପୂର୍ବରୁ ସୂଚନା ଦେଇଦେଉଥିବା ଅନେକ ନଜିର ରହିଛି। ଦେଶର ସୁରକ୍ଷା ଓ ସୁରକ୍ଷା ସଂସ୍ଥାଗୁଡ଼ିକର କାମକୁ ନେଇ ରାଜନୀତି କରିବା ଦେଶ ପାଇଁ ଆଦୌ ଠିକ୍ ନୁହେଁ। କଳ୍ପନା କରନ୍ତୁ, ଯଦି କେହି ବ୍ୟକ୍ତି ଯିଏ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ଙ୍କ ଘନିଷ୍ଠ ବନ୍ଧୁ ଓ ପାକିସ୍ତାନ ସେନା ମୁଖ୍ୟ ବାଜପେୟୀଙ୍କ ସହ ଯାହାର ମିତ୍ରତା ରହିଛି, ଯଦି କାଲି କୌଣସି ସୀମାନ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଯାଏ, ତେବେ କ'ଣ ହେବ ସ୍ଥିତି? ଖଲିସ୍ତାନୀମାନଙ୍କର ସମର୍ଥନରେ ଖୋଲାଖୋଲି ବାହାରିଥିବା ପାର୍ଟି ଯଦି କ୍ଷମତାକୁ ଆସେ, ତେବେ ଏହାର କ'ଣ ପରିଣାମ ହେବ? ବିଏସ୍ଏଫ୍ ସବୁବେଳେ ଦେଶର ସୀମା ସୁରକ୍ଷା ପାଇଁ କାମ କରିଆସିଛି। ଏଥିରେ 250,000ରୁ ଅଧିକ ଯବାନ ଓ ଅଧିକାରୀ ଅଛନ୍ତି। ଗତ 10 ବର୍ଷରେ ପାଖାପାଖି 150 ଯବାନ ଦେଶର ସୁରକ୍ଷା ପାଇଁ ପ୍ରାଣବଳି ଦେଇଛନ୍ତି। ତେବେ ନିଜର ରାଜନୀତି ସ୍ୱାର୍ଥ ସାଧନ ପାଇଁ ବିଏସ୍ଏଫ୍ ଉପରେ ପ୍ରଶ୍ନ ଉଠାଇବା ଆଦୌ ଠିକ୍ ନୁହେଁ। ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଏହି ନିଷ୍ପତ୍ତି ଦ୍ୱାରା ଉକ୍ତ ରାଜ୍ୟ ତଥା ଦେଶର ନିରାପତ୍ତା ଯେ କେବଳ ସୁରକ୍ଷିତ ହେବ ତାହା ନୁହେଁ, ବରଂ ଉକ୍ତ ରାଜ୍ୟର ପୋଲିସ ଉପରେ ମଧ୍ୟ ଚାପ କମିଯିବ। ଉକ୍ତ ରାଜ୍ୟର ପୋଲିସ ସେଠାକାର ଆଇନ ଶୃଙ୍ଖଳା, ତଦନ୍ତ ପରି ଅନ୍ୟ ଜରୁରୀ କାମ ଅଧିକ ମାତ୍ରାରେ କରିପାରିବ। ଏହା ପୂର୍ବରୁ ବିଏସ୍ଏଫ୍କୁ ରାଜ୍ୟ ପୋଲିସ ସହ ସମନ୍ୱୟ ରକ୍ଷା କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ୁଥିଲା। ଏହାଦ୍ୱାରା ଅଧିକ ସମୟ ଲାଗୁଥିଲା ଓ ଦେଶର ସୁରକ୍ଷାକୁ ବିପନ୍ନ କରୁଥିବା ତତ୍ତ୍ୱମାନଙ୍କୁ ବର୍ତ୍ତିଯିବା ପାଇଁ ସମୟ ମିଳିଯାଉଥିଲା। ଏବେ ସେଥିରେ ରୋକ ଲାଗିପାରିବ। ଦେଶର ରାଜନୈତିକ ଦଳମାନେ ବିଭିନ୍ନ ପ୍ରସଙ୍ଗରେ ରାଜନୀତି କରିବା ଉଚିତ, ହେଲେ ଦେଶର ସୁରକ୍ଷା ବିଷୟକୁ ରାଜନୀତିରୁ ଉର୍ଦ୍ଧ୍ୱରେ ରଖିବା ଆବଶ୍ୟକ। ଏହା ସମସ୍ତେ ବୁଝିବା ଉଚିତ।